ନମସ୍କାର, ମୋ ନାମ ହେଉଛି ସୁଧାଂଶୁ ସାହୁ। ଦେଖନ୍ତୁ, ଜୁନ୍ 12 ତାରିଖ ହେଉଛି ଶିଶୁ ଶ୍ରମିକ ବିରୋଧ ଦିବସ ଏବଂ ଏହି ଦିବସର ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ପ୍ରତ୍ୟେକ ଶିଶୁମାନଙ୍କୁ ଶିକ୍ଷିତ କରାଇବା ଏବଂ ଶିଶୁ ଶ୍ରମିକ ସଂଖ୍ୟା ଲୋପ କରାଇବା। କିନ୍ତୁ ଏଇ କିଛି ବର୍ଷ ଦେଖାଦେଇଛି ଯେ ଭାରତବର୍ଷରେ ଶିଶୁ ଶ୍ରମିକ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି, କିନ୍ତୁ ଲୋପ ହେବାର ପ୍ରଶ୍ନ ହିଁ ଉଠୁନି। ସାଧାରଣତଃ ଶିଶୁ ଶ୍ରମିକ ସୃଷ୍ଟି ହୁଅନ୍ତି କିପରି? ସାଧାରଣତଃ ଉଚିତ ଶିକ୍ଷାର ଅଭାବ ଏବଂ ଉଚିତ ମାର୍ଗଦର୍ଶନର ଅଭାବ ଏବଂ ମୁଖ୍ୟତଃ ପେଟର ଭୋକ। ଅର୍ଥାତ୍ ଗୋଟିଏ ଗରିବ ଶ୍ରେଣୀର ପରିବାର, ଗୋଟେ ପିତାମାତା ତା ଛୋଟ ପିଲାମାନଙ୍କୁ ଦି ଓଳି ଖାଇବାର ଅଭାବ କରିଥିବାରୁ ସେ ପିତାମାତା ମାନେ ଛୋଟ ପିଲା, ପ୍ରାୟ 15 ବର୍ଷ ଏବଂ 18 ବର୍ଷ ତଳକୁ ଛୋଟ ପିଲାମାନଙ୍କୁ କିଛି ହୋଟେଲ ମାନଙ୍କରେ, କିଛି ରେଷ୍ଟୁରାଣ୍ଟ ମାନଙ୍କରେ ଏବଂ କିଛି ଚା ଦୋକାନ ମାନଙ୍କରେ ଏବଂ ରୋଡ଼ କଡ଼ରେ କିଛି କାମ କରିବାକୁ ତାଙ୍କୁ ପଠାଇ ଦେଇଥାନ୍ତି, ଯାହାଫଳରେ ଅଧିକ ମାତ୍ରାରେ ଭାରତବର୍ଷରେ ଶିଶୁ ଶ୍ରମିକ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସେ ପିତାମାତା ମାନେ ବୁଝିପାରୁନାହାନ୍ତି ଯେ ଗୋଟିଏ ଶିଶୁ ଯଦି ଆଜି ଶିକ୍ଷିତ ହେବ, କାଲିକି ସେ ଉଜ୍ଜଳ ଭବିଷ୍ୟତ ମାଧ୍ୟମରେ ସେ ତାଙ୍କ ଚାକିରି ହେଉ, ସେ ବିଜନେସ୍ ହେଉ କି ଯେକୌଣସି ବୃତ୍ତି ହେଉ, ସିଏ ଅଧିକ ଅଧିକ ଟଙ୍କା ଇନକମ୍ କରିପାରିବ। ଭାରତବର୍ଷ କିପରି ବୃଦ୍ଧି ହେବ ଏବଂ କିପରି ଆଗକୁ ଯିବ, ଯଦି ଗୋଟିଏ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଶିଶୁ ଯଦି ଶିକ୍ଷିତ ହେବେ, ତାହେଲେ ଯାଇ ଭାରତ ବହୁତ ଆଗକୁ ଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଶିଶୁ ଶ୍ରମିକ ବିରୋଧ ଦିବସରେ ଆଜିଠୁ ଆମେ ସମସ୍ତେ ସଂକଳ୍ପ ନେବା ଯେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଏରିଆରେ ଶିଶୁ ଶ୍ରମିକ ସଂଖ୍ୟା କିପରି ଲୋପ କରିବା ଆମେ ସମସ୍ତଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଯାହାଫଳରେ ଆମ ଭାରତବର୍ଷ ବହୁତ ଆଗକୁ ଯିବ। ଧନ୍ୟବାଦ।